मोर शिव बाबा को कोटि कोटि प्रणाम। डिवाइन वॉइस ओडिया परिवार रो समस्त भाई और भौणी मानंकु स्वागत। सत्यर चित्र ब्लटिंग पेपर भली बाबासी पाप को शोषंती प्रेम रे भरी एकमात्र से ही पतित पावन तांकु स्मरण करी हेबु जीवन धन बाबा को स्मरण कर हे मोर मन पाप सब भस्म हेबो एही क्षण। ओम शांति ओम शांति ओम शांति। आज आमे साप्ताहिक कोर्सर 10म भाग विषय जानिबा। विषय कौन होची ना सृष्टि रूपी ओलटा और अद्भुत वृक्ष एवं तार बीज रूप परमात्मा यही चित्र विषय रे आमे आज जानिबा। यह आमको समस्त सृष्टि रहस्य बुझाए। यही चित्र को कल्पवृक्ष कुआ जाए। ये जो वृक्ष को देखुचंती या को कल्पवृक्ष कुआ जाए। एको कुआ जाए कौन ओलटा कल्पवृक्ष। ये होची मनुष्य सृष्टि रूपी ओलटा कल्पवृक्ष। यही कल्पवृक्षर आयुष है 5000 वर्ष। यह कौन ना गोटे जमती गोटे कल्प गोटे चक्र जमती घूरी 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 करी माने कौन जमती गोटे कल्प 5000 वर्ष गोटे कल्प। ये फेरे रिपीट माने रिपीट होता है 5 वर्ष को थरे रिपीट होता है। यही गछर मूल हेउछंती परमपिता शिव बाबा। से समस्त सृष्टिर बीज। एपटे जो डाहाण पटे देखुचंती गोटे लाल गोलाकार चित्र अच्छी ना सी होचंती परमपिता परमात्मा शिव बाबा बीज स्वरूप रे अछंती। एई ओलटा जेतळे ए ओलटा वृक्ष मनुष्य सृष्टि रूपी ओलटा वृक्ष र बीज हेले परमपिता परमात्मा। तार 2टी शाखा बाहरची। 2टी शाखार 2टी पत्र। 2टी पत्ररू गोटे पत्र रे ब्रह्मा बाबा गोटे पत्र रे ममा सृष्टि हेले। एही गछर शाखा माने विभिन्न धर्मर देखा जाउछि। हिंदू बुद्ध इस्लाम ख्रिस्टियन। एही पत्र माने आमे समस्त आत्मा गोटे गोटे आत्मा अलग अलग धर्मावलंबी माने अछंती। समय सहित आमे जन्म नेउछे। सृष्टिर आरंभ सत्ययुग हुए। एपटे देखिबे आउ यह को स्वर्ग कुआ जाए। एठी कौन ना लक्ष्मी नारायण राज्य। तापर देखिबे 1250 वर्ष लक्ष्मी नारायण राज्य चली थाए। तापर त्रेता युग रे 1250 वर्ष ये चली थाए जुग चली थाए।
ରାମ ଆଉ ସୀତା ରୂପରେ ସେ ରାଜ୍ୟ ଶାସନ କରିଥାନ୍ତି। ତାଙ୍କ ରାଜ୍ୟ ଚାଲିଥାଏ। ଏଠାରୁ ଧୀରେ ଧୀରେ ପତନ ଆରମ୍ଭ ହୁଏ। ତାପରେ ଦ୍ୱାପର, ତାପରେ ଦ୍ୱାପର ଆସିଗଲା 1250 ବର୍ଷ। ତାପରେ ଏଠାରେ ତାପରେ ଦ୍ୱାପରରୁ ଆସିଗଲା କଳିଯୁଗ। କଳିଯୁଗରେ ବର୍ତ୍ତମାନ ଏଠାରେ ଦୁଃଖ ଆଉ ଯୁଦ୍ଧ ଆଉ ଅଶାନ୍ତି ରହିଛି। ତାପରେ ସେଇ ସମୟରେ ଯେତେବେଳେ ଦୁଃଖ ଅଶାନ୍ତି ସବୁ ରହିଲା, ମାନେ ହେଲା, ଏଇ ଭାରତ ଯେତେବେଳେ ପୁରା ଗ୍ଲାନି ଯୁଗ ହେଇଗଲା, ଆଉ ସମସ୍ତେ ପାପୀ ଆତ୍ମା ବନିଗଲେ, ପୁରା ପାପରେ ପୁରା କଳା ପଡ଼ିଗଲେ, ଏ ଲୋହ ଯୁଗ ହେଇଗଲା। ସବୁ ଆତ୍ମା ରୂପୀ ସୀତା ମାନେ ସବୁ ଯେମିତି ଶୋକ ବାଟିକାରେ ରହିକି ଦୁଃଖ ପାଇକି ବାବାଙ୍କୁ ଡାକିଲେ, ହେ ପତିତ ପାବନ, ଆସିକିରି ଆମକୁ ପତିତରୁ ପାବନ କରି ସାଥିରେ ନେଇଯାଅ। ସେଇଠୁ ମାନେ ଶିବ ବାବାଙ୍କର ଆଗମନ ହେଲା ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବା ପାଇଁ। ତାପରେ ନୂଆ ସତ୍ୟ ଯୁଗ ସ୍ଥାପନା ପାଇଁ ସିଏ ଏଇ ଧରା ପୃଷ୍ଠରେ ଅବତରଣ କରିଛନ୍ତି। ଆମର ଯିଏ ଆତ୍ମିକ ପିତା, ପରମ ପିତା, ପରମାତ୍ମା ସ୍ୱୟଂ ଭଗବାନ ଶିବ ବାବା। ଏଭଳି ଚକ୍ର ପୁଣି ଆରମ୍ଭ ହୁଏ। ଏହାକୁ କଳ୍ପବୃକ୍ଷ କୁହାଯାଏ। ଏଇଠି ଉପରେ ଦେଖିବେ ସବୁ ଯୁଦ୍ଧ ଚାଲିଛି, ଅଗ୍ନି ଜଳୁଛି, ଯୁଦ୍ଧ ଚାଲୁଛି। ଏ ହଉଛି ପ୍ରାକୃତିକ ବିପଦ। ବନ୍ୟା, ମରୁଡ଼ି ଆଉ ଯୋଉ ଅଗ୍ନି ଜଳୁଛି, ଏସବୁ ବଡ଼ ବଡ଼ ଯୁଦ୍ଧ ଦ୍ୱାରା ବୋମା ପକେଇକିରି ଜଳାଉଛନ୍ତି। ଭୂମିକମ୍ପ ଇତ୍ୟାଦି ଇତ୍ୟାଦି। ଏପଟେ ଦେଖିବେ ଡାହାଣ ପଟେ ଯେତେବେଳେ ସବୁ ଯୁଦ୍ଧ ଚାଲିଛି, ତେଣୁ ମାନେ ଦେଶ ଦେଶ ମଧ୍ୟରେ ଯୁଦ୍ଧ, ପରସ୍ପର ଭିତରେ ଯୁଦ୍ଧ ଚାଲିଛି। ତେଣୁ ଏପଟେ ଦେଖିବେ ଦୁଇଟି ପତାକା ଅଛି। ଏ ଦୁଇଟି ପତାକା ଦୁଇଟି ଦେଶ, ମାନେ ଆମେରିକା ଆଉ ୟୁରୋପୀବାସୀ। ତେଣୁ ଏଇ ଯୋଉ ଦେଶ ଦୁଇ ଜଣଙ୍କ ଭିତରେ ମହାଯୁଦ୍ଧ ଚାଲିବ। ତାକୁ ମହାଯୁଦ୍ଧ ସମୟରେ ଦୁଇ ପକ୍ଷ ଭିତରେ ଯୁଦ୍ଧ ଚାଲିବ, ଆଉ ବୋମା ପକେଇବେ। ଏମାନେ ସେ ଏ ଦେଶକୁ ବୋମା ପକେଇବ, ସେ ଦେଶକୁ ବୋମା ପକେଇବ। ଇଏ ହବ ଯୁଦ୍ଧ ଆରମ୍ଭ, ସେଇଠୁ ହବ। ଆଉ ଦୁନିଆ ନଷ୍ଟ ହବ, ବିନାଶ ହେବ। ଏଠି ଯୋଉ ଦୁଇଟି ବିଲେଇ ଦେଖୁଛନ୍ତି, ସେ କେମିତି ମାନେ ପୃଥିବୀକୁ ଏମାନେ କଣ କରୁଛନ୍ତି, ଟାଣୁଛନ୍ତି, ମାନେ ନଷ୍ଟ କରୁଛନ୍ତି ଦୁନିଆକୁ, ଆଉ ଏ ଭାରତକୁ ନଷ୍ଟ କରୁଛନ୍ତି। ଆଉ ଏଠି ଦେଖିବେ ଉପରେ ଶିବ ବାବା ଜଣେ ମଝିରେ ଯିଏ ଧ୍ୟାନ କରୁଛନ୍ତି, ଶିବ ବାବା ଆଗମନ କରିଛନ୍ତି ଏଇ ଆତ୍ମାଙ୍କର ଭ୍ରୁକୁଟି ସିଂହାସନରେ। ଏ ତପସ୍ୟା ମୂରତ ହେଇକିରି ବସିଛନ୍ତି। ଇଏ ହଉଛନ୍ତି ବ୍ରହ୍ମା ବାବା। ଏବେ ମାନେ ଶଙ୍କର ରୂପରେ ତପସ୍ୟାରେ ବସିଛନ୍ତି। ତାପରେ ଏଇ କଳ୍ପର ଏଇ ବୃକ୍ଷର ତଳ ଭାଗରେ ଏଠି ଦେଖିବା ବିଷ୍ଣୁ ଠିଆ ହେଇଛନ୍ତି। ଚାରିଭୁଜାଧାରୀ ବିଷ୍ଣୁ ଠିଆ ହେଇଛନ୍ତି। ସେ ହଉଛନ୍ତି ନାରାୟଣ। ତାଙ୍କର ଚାରିଟା ଭୁଜାରେ ଚକ୍ର, ଗଦା, ଶଙ୍ଖ, ପଦ୍ମ ଧରିକିରି ଠିଆ ହେଇଛନ୍ତି। ତାଙ୍କ ଦୁଇ ସାଇଡରେ ଅଛନ୍ତି କିଏ
ନା ଧବଳ ବସ୍ତ୍ର ପରିଧାନ କରି ଯେଉଁ ତପସ୍ୟା ମୂରତରେ ବସିଛନ୍ତି ସିଏ ହେଉଛନ୍ତି ବ୍ରହ୍ମା ଆଉ ସରସ୍ୱତୀ। ସିଏ ବର୍ତ୍ତମାନ ଲକ୍ଷ୍ମୀ ନାରାୟଣ ହେବା ପାଇଁ ତପସ୍ୟା ମୂରତ ହେଇକିରି ବସିଛନ୍ତି। ଆଉ ତାଙ୍କର ଯେଉଁ ପାଖରେ ସବୁ ତପସ୍ୟା ମୂରତ ମାନେ ସବୁ ବସିଛନ୍ତି ଧ୍ୟାନ କରୁଛନ୍ତି। ଆଉ ତାପରେ ତପସ୍ୟା ମୂରତ ହେଇକିରି ବର୍ତ୍ତମାନ ସିଏ ସତ୍ୟ ଯୁଗ ଆରମ୍ଭ କରିବେ। ଏଇ ବିଷ୍ଣୁ ରୂପ ନେଇକିରି ସିଏ ସତ୍ୟ ଯୁଗରେ ପାଳନା ସମସ୍ତଙ୍କୁ ଦେବେ। ଲକ୍ଷ୍ମୀଙ୍କର 2 ଭୁଜା ଆଉ ନାରାୟଣଙ୍କର 2 ଭୁଜା ମିଶିକିରି 4 ଭୁଜା। କାରଣ 2 ଭୁଜା ହଉଛି ନାରାୟଣଙ୍କର ଶଙ୍ଖ ନାଇଁ ଚକ୍ର ଆଉ ଗଦା, ଆଉ 2 ଭୁଜା ହଉଛନ୍ତି ଲକ୍ଷ୍ମୀଙ୍କର ସିଏ ହଉଛନ୍ତି ଶଙ୍ଖ ଆଉ ପଦ୍ମ, ଏସବୁ ପ୍ରତୀକ ଧରିଛନ୍ତି। ତେଣୁ କୌଣସି ନାରାୟଣଙ୍କର 4 ଭୁଜା ନଥାଏ। ଏ ହଉଛନ୍ତି ନାରାୟଣଙ୍କର 2 ଭୁଜା, ଲକ୍ଷ୍ମୀଙ୍କର 2 ଭୁଜା। ତାପରେ ଏପଟେ ଦେଖିବେ ସବୁ ମାତା ମାନେ ଅଛନ୍ତି। ଆଉ ଇଏ ହଉଛି କଣ କୁହାଯିବ ବୈଜୟନ୍ତୀ ମାଳା। ଏଠି ବାବା ଏ ମାତା ମାନଙ୍କୁ ଜ୍ଞାନର କଳସୀ ଦେଇଛନ୍ତି। ଉପରେ ପରମ ପିତା ପରମାତ୍ମା, ତାପରେ ବ୍ରହ୍ମା ବାବା, ତାପରେ ମମା ଆସିଲା ପରେ ମାତା ମାନେ ଅଧିକ ସଂଖ୍ୟାରେ ହେଲେ। ତାପରେ ବାବା ଏ ମାତା ମାନଙ୍କୁ ଜ୍ଞାନର କଳସୀ ଦେଇଛନ୍ତି, ଯାହାଦ୍ୱାରା ଏମାନଙ୍କ ଦ୍ୱାରା ହିଁ ଏଇ ମନୁଷ୍ୟ ମାନେ ସୃଷ୍ଟି ରୂପୀ ଯୋଉ ସମଗ୍ର ଜଗତକୁ ଇଏ କଲ୍ୟାଣ କରିବେ, ସବୁ ଆତ୍ମା ମାନଙ୍କୁ ଉଦ୍ଧାର କରିବେ, ଆଉ ସତ୍ୟ ଯୁଗର ଦ୍ୱାର ଏମାନେ ଖୋଲିବେ। ତାପରେ ଆମେ ଅଲଗା କିଛି ୟା ବିଷୟରେ ଆମେ ଜ୍ଞାନ ଆଗକୁ ବୁଝିବା। ଓମ୍ ଶାନ୍ତି। ଭଗବାନ ଏହି ସୃଷ୍ଟିକୁ ଗୋଟିଏ ଓଲଟା ବୃକ୍ଷ ସହିତ ତୁଳନା କରିଛନ୍ତି। କାହିଁକି ନା ସବୁ ବୃକ୍ଷର ବୀଜ ମାଟି ଉପରେ ଲଗାଯାଇଥାଏ ଆଉ ଗଛ ଉପରକୁ ଉଠିଥାଏ, କିନ୍ତୁ ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ଅବିନାଶୀ ଆଉ ଚୈତନ୍ୟ ବୀଜ ସ୍ୱରୂପ ପରମ ପିତା ପରମାତ୍ମା ଶିବ ସୃଷ୍ଟିର ଆରପାରିରେ ଅର୍ଥାତ ପରମ ଧାମ ବା ବ୍ରହ୍ମ ଲୋକରେ ନିବାସ କରନ୍ତି। କଳି ଯୁଗ ଶେଷ ଓ ସତ୍ୟ ଯୁଗ ଆରମ୍ଭ ସମୟ ସଙ୍ଗମ ଯୁଗ ଦର୍ଶାଯାଇଛି। ସେଠାରେ ଶ୍ୱେତ ବସ୍ତ୍ରଧାରୀ ପ୍ରଜାପିତା ବ୍ରହ୍ମା, ଜଗଦମ୍ବା ସରସ୍ୱତୀ ତଥା କେତେକ ବ୍ରାହ୍ମଣ ବ୍ରାହ୍ମଣୀ ସହ ରାଜଯୋଗ ସ୍ଥିତିରେ ତପସ୍ୟାରତ। କଳି ଯୁଗ ଶେଷ ଅଜ୍ଞାନ ରୂପୀ ରାତ୍ରି ସମୟରେ ସୃଷ୍ଟିର ବୀଜ ରୂପ କଲ୍ୟାଣକାରୀ ଜ୍ଞାନର ସାଗର ପରମ ପିତା ପରମାତ୍ମା ଶିବ ନୂଆ ପବିତ୍ର ସୃଷ୍ଟି ରଚନା କରିବାର ସଂକଳ୍ପ ନେଇ ପ୍ରଜାପିତା ବ୍ରହ୍ମାଙ୍କ ଶରୀରରେ ଅବତରିତ ହୋଇଛନ୍ତି। ତାଙ୍କ ମୁଖ କମଳ ଦ୍ୱାରା ମୂଳ ଗୀତା ଜ୍ଞାନ ଓ ସହଜ ରାଜଯୋଗ ଶିକ୍ଷା ପ୍ରଦାନ କରୁଛନ୍ତି, ଯାହାକୁ ଧାରଣ କରି ସାଧାରଣ ନରନାରୀ ପବିତ୍ର ବ୍ରାହ୍ମଣ ରୂପେ ପରିଚିତ ହୋଇଛନ୍ତି। ଏହି ବ୍ରାହ୍ମଣ ବ୍ରାହ୍ମଣୀ ସରସ୍ୱତୀ ଆଦିଙ୍କୁ ଶିବ ଶକ୍ତି ମଧ୍ୟ କୁହାଯାଏ। ଏହି ରୂପେ ଏମାନେ ପ୍ରଜାପିତା ବ୍ରହ୍ମାଙ୍କ ମୁଖରୁ ବା ଜ୍ଞାନ ଦ୍ୱାରା ସୃଷ୍ଟି ହୋଇଛନ୍ତି। ଏହି ଛୋଟିଆ ଯୁଗକୁ ସଙ୍ଗମ ଯୁଗ କୁହାଯାଏ। ଏହି ଯୁଗକୁ ସୃଷ୍ଟିର ଧର୍ମ ଯୁଗ, ପୁରୁଷୋତ୍ତମ ଯୁଗ ଅଥବା ଗୀତା ଯୁଗ ମଧ୍ୟ କୁହାଯାଇପାରେ। ସତ୍ୟ ଯୁଗରେ ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କର ଅଖଣ୍ଡ ନିର୍ବିଘ୍ନ ଓ ଅତି ସୁଖକର ରାଜ୍ୟ ଥିଲା। ସେ ସମୟରେ ଘିଅ ଓ କ୍ଷୀରର ନଦୀ ବହୁଥିବାର କିମ୍ବଦନ୍ତୀ ପ୍ରସିଦ୍ଧ। ଗାଈ ଆଉ ବାଘ ଗୋଟିଏ ଘାଟରେ ପାଣି ପିଉଥିବାର ସୁବିଦିତ
ପାଣି ପିଇବାର ମାନେ ଦେଖାଇଛନ୍ତି ନା। ସେ ସମୟରେ ଭାରତବାସୀ ଦ୍ୱିମୁକୁଟଧାରୀ ଥିଲେ। ସମସ୍ତେ ସଦା ସୁସ୍ଥ, ସଦା ଧନବାନ ଓ ସଦା ସୁଖୀ ଥିଲେ। ସେ ସମୟରେ କାମ, କ୍ରୋଧାଦି ବିକାର, ଲଢ଼େଇ ଝଗଡ଼ା, ହିଂସା ତଥା ଅଶାନ୍ତି ଓ ଦୁଃଖ ଲେଶ ମାତ୍ର ନଥିଲା। ସେତେବେଳେ ଭାରତକୁ ସ୍ୱର୍ଗ, ବୈକୁଣ୍ଠ, ବହିସ୍ଥ, ସୁଖଧାମ ଅଥବା ହେଭେନଲି ଏବଂ ବୋର୍ଡ କୁହାଯାଉଥିଲା। ସମସ୍ତେ ଜୀବନ ମୁକ୍ତି ଓ ପୂଜ୍ୟ ଥିଲେ ଏବଂ ସମସ୍ତଙ୍କର ଆୟୁ ପ୍ରାୟ 150 ବର୍ଷ ଥିଲା। ସେ ଯୁଗର ଲୋକଙ୍କୁ ଦେବତା ବର୍ଣ୍ଣ କୁହାଯାଉଥିଲା। ବିଶ୍ୱ ମହାରାଣୀ ଶ୍ରୀ ଲକ୍ଷ୍ମୀ ତଥା ବିଶ୍ୱର ମହାରାଜନ ଶ୍ରୀ ନାରାୟଣଙ୍କର ସୂର୍ଯ୍ୟବଂଶରେ ମୋଟ 8 ସୂର୍ଯ୍ୟବଂଶୀ ମହାରାଣୀ ଓ ମହାରାଜା ହୋଇଥାଏ। ଏହିପରି 1250 ବର୍ଷ ପର୍ଯ୍ୟନ୍ତ ଚକ୍ରବର୍ତ୍ତୀ ରାଜ୍ୟ ଚାଲିଥାଏ। ତ୍ରେତୟା ଯୁଗରେ ଶ୍ରୀ ସୀତା ଓ ଶ୍ରୀ ରାମ ଚନ୍ଦ୍ରବଂଶୀ 14 କଳାଯୁକ୍ତ, ଗୁଣବାନ ଏବଂ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ। ସେମାନଙ୍କ ରାଜ୍ୟର ମଧ୍ୟ ଭାରତରେ ଅଶେଷ ମହିମା ଗାନ କରାଯାଇଛି। ସତ୍ୟଯୁଗ ତ୍ରେତୟା ଯୁଗର ଆଦି ସନାତନ ଦେବୀ ଦେବତା ଧର୍ମ ବଂଶ ଏ ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ ମୂଳ ତଥା ଗଣ୍ଡି ସଦୃଶ୍ୟ, ଯାହାଠାରୁ ପରେ ଅନେକ ଧର୍ମ ରୂପୀ ଶାଖା ବାହାରିଲା। ଦ୍ୱାପରରେ ଦେହ ଅଭିମାନ ତଥା କାମ କ୍ରୋଧାଦିର ପ୍ରାଦୁର୍ଭାବ ହେତୁ ଦୈବୀ ସ୍ୱଭାବ ସ୍ଥାନରେ ଆସୁରୀ ସ୍ଥାନ ଅଧିକାର କଲା। ସୃଷ୍ଟିରେ ଦୁଃଖ ଅଶାନ୍ତିର ରାଜ୍ୟ ବିସ୍ତାର ଲାଭ କଲା। ସେଥିରୁ ମୁକ୍ତି ପାଇବା ପାଇଁ ମନୁଷ୍ୟ ଭକ୍ତି ମାର୍ଗର ଅନୁସରଣ କଲା। ଋଷି ମୁନି ଶାସ୍ତ୍ର ପୁରାଣ ରଚନା କଲେ। ଏହିଠାରୁ ଯଜ୍ଞ ତପର ଶୁଭାରମ୍ଭ ହେଲା। ଶେଷରେ କଳି ଯୁଗରେ ଲୋକମାନେ ପରମାତ୍ମା ଶିବ ତଥା ଦେବତାଙ୍କର ପୂଜା ବ୍ୟତୀତ ସୂର୍ଯ୍ୟ, ଅଗ୍ନି, ଅଶ୍ୱତ୍ଥ ଗଛ ତଥା ଅନ୍ୟ ଜଡ଼ ତତ୍ତ୍ୱର ମଧ୍ୟ ପୂଜା କରିବାକୁ ଲାଗିଲେ ଏବଂ ସମ୍ପୂର୍ଣ୍ଣ ଦେହ ଅଭିମାନୀ ବିକାରୀ ପତିତ ହୋଇଗଲେ। ସେମାନଙ୍କର ଆହାର, ବ୍ୟବହାର, ଦୃଷ୍ଟି, ବୃତ୍ତି, ମନ, ବଚନ ଏବଂ କର୍ମ ତମଗୁଣୀ ତଥା ବିକାରର ଅଧୀନ ହୋଇଗଲା। ସର୍ବଶେଷରେ ସବୁ ମନୁଷ୍ୟାତ୍ମା ତମପ୍ରଧାନ ଓ ଆସୁରୀ ଲକ୍ଷଣ ଯୁକ୍ତ ହୋଇଗଲେ। ଏଣୁ ସତ୍ୟଯୁଗ ଓ ତ୍ରେତୟା ଯୁଗର ଦୈବୀ ସୃଷ୍ଟିକୁ ସ୍ୱର୍ଗ ବା ବୈକୁଣ୍ଠ ଏବଂ ତା ତୁଳନାରେ ଦ୍ୱାପର ଯୁଗ ତଥା କଳି ଯୁଗ ସୃଷ୍ଟିକୁ ନର୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।